ବ୍ରହ୍ମପୁର ଆସ୍କା ରୋଡ୍ ସ୍ଥିତ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ବିଶ୍ୱ ସର୍ପ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଅତିରିକ୍ତ ବନ ସଂରକ୍ଷକ ଡାକ୍ତର ରୁଦ୍ରପ୍ରସାଦ ରଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବନାଞ୍ଚଳ ଅଧିକାରୀ ରଜତ କୁମାର ମିଶ୍ର ଏବଂ ପରିବେଶବିତ୍ ଚନ୍ଦନ ଚାନୀ ଯୋଗ ଦେଇଥିଲେ। ଏହି ଅବସରରେ ସାପ ବିଷୟରେ ଜନସାଧାରଣଙ୍କ ମନରେ ସୃଷ୍ଟି ହୋଇଥିବା ଭ୍ରାନ୍ତ ଧାରଣା କିପରି ଦୂର କରାଯାଇପାରିବ ଏବଂ ସମସ୍ତ ବର୍ଗର ଲୋକଙ୍କ ନିକଟରେ ସାପ ଓ ସାପ କାମୁଡ଼ାକୁ ନେଇ ସଚେତନତା ବାର୍ତ୍ତା ପହଞ୍ଚିପାରିବ ସେ ନେଇ ଆଲୋଚନା କରାଯାଇଥିଲା। ସେପରି ଲୋକଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ସହିତ ସମସ୍ତେ ସୁରକ୍ଷିତ ଭାବେ ସାପ କିପରି ଉଦ୍ଧାର କରିବେ ସେ ନେଇ ମୁଖ୍ୟ ଅତିଥି କହିଥିଲେ। ସେପରି ବନ ବିଭାଗର ସହଯୋଗ କ୍ରମେ ଜିଲ୍ଲାରେ ପ୍ରତି ଏକ ମାସରେ ଥରେ ସ୍ଥାନୀୟ ବନ ସୁରକ୍ଷା ସମିତି ସହ ମିଳିତ ଭାବେ ସଚେତନତା କାର୍ଯ୍ୟକ୍ରମ କରିବା ଦ୍ୱାରା ଲୁପ୍ତ ପ୍ରାୟ ସାପ ପ୍ରଜାତିର ସୁରକ୍ଷା କରାଯାଇପାରିବ ବୋଲି ବନାଞ୍ଚଳ ଅଧିକାରୀ କହିଥିଲେ। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ବହୁ ପ୍ରଜାତିର ସାପ ମିଳୁଥିବା ବେଳେ ତାହାର ସୁରକ୍ଷା ଏବଂ ତାହାକୁ ଲୋକଙ୍କ ନିକଟରେ ପରିଚିତ କରିବା ପାଇଁ ବନ ବିଭାଗ ଏବଂ ସାପ ଉଦ୍ଧାରକାରୀମାନେ ମିଳିତ ଭାବେ କାର୍ଯ୍ୟ କଲେ ଏହା ସମ୍ଭବପର ହୋଇପାରିବ ବୋଲି ସମସ୍ତ ଅତିଥି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ 20ରୁ ଉର୍ଦ୍ଧ ସାପ ଉଦ୍ଧାରକାରୀ ଯୋଗ ଦେଇଥିଲେ। ପ୍ରତିବର୍ଷ ଆମର ଜୁଲାଇ 16 ତାରିଖରେ ଆମକୁ ବିଶ୍ୱ ସର୍ପ ଦିବସ ବୋଲି ଆମେ ପାଳନ କରାଯାଇଅଛୁ। ଏଇ ଅବସରରେ ଆମର ଯେତିକି ସଂସାର ଯେତିକି ଆମର ବିଷଧର ସର୍ପ ଅଛନ୍ତି ଓ ଅଣବିଷଧର ସର୍ପ ଅଛନ୍ତି ତାଙ୍କୁ କେମିତି ଆମେ ସୁରକ୍ଷା ଯୋଗାଇଦେବା, ତାଙ୍କୁ କିଭଳି ତାଙ୍କର ବଂଶବୃଦ୍ଧି ବିସ୍ତାର କରିପାରିବେ ସେ ଉପରେ ଆମର ଗୋଟେ ଆଲୋଚନା କରାଗଲା। ତା ସହିତ ଆମର ଯେଉଁ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଯେଉଁମାନେ ଆମର ସ୍ନେକ୍ ହେଲ୍ପଲାଇନ୍ ଭାଇମାନେ ଅଛନ୍ତି ସେମାନେ କିଭଳି ରେସ୍କ୍ୟୁ କରୁଥିବା ସମୟରେ କ'ଣ କ'ଣ ସତର୍କତା ଅବଲମ୍ବନ କରିପାରିବେ, କିଭଳି ଲୋକମାନଙ୍କୁ ଭ୍ରାନ୍ତ ଧାରଣା ସାପମାନଙ୍କ ବିଷୟରେ ଯେଉଁ ଭ୍ରାନ୍ତ ଧାରଣା ରହୁଛି ଯେ ସାପ ଆମର କ୍ଷୀର ପିଉଛି କିମ୍ବା ସାପ ମୁଣ୍ଡରେ ମଣି ରହୁଛି ଯାହାଦ୍ୱାରା କି ଆମର ସାପ ଶିକାର ମଧ୍ୟ ହେଉଛନ୍ତି, ସେହି ବିଷୟରେ ଲୋକମାନଙ୍କୁ କିଭଳି ସଚେତନତା କରାଯାଇପାରିବ ଯାହାଫଳରେ କି ଆଗାମୀ ଦିନରେ ଲୋକମାନେ ସର୍ପ ଶିକାରରୁ ନିବୃତ୍ତ ରହିବେ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଦ୍ୱିତୀୟତଃ ଆମର ଗଞ୍ଜାମ ଜିଲ୍ଲାରେ ଯେତେ ପ୍ରକାରର ସାପ ପ୍ରଜାତି ଦେଖାଯାଉଛନ୍ତି ତାଙ୍କୁ ଆମେ ଗୋଟେ ଡାଟାବେସ୍ ଉପାୟରେ ମଧ୍ୟ ଗୋଟେ କ୍ରିଏଟ୍ କରାଯାଇପାରିବ ଯେଉଁଥିରେ କି ବିଭିନ୍ନ ପ୍ରକାର ସାପମାନଙ୍କର ଫଟୋ ତାଙ୍କର ଓଡ଼ିଆ ଭାଷାରେ କ'ଣ କ'ଣ ତାଙ୍କ ନାଁ କୁହାଯାଏ କିପରି ଆମର ସ୍ନେକ୍ ହେଲ୍ପଲାଇନ୍ ଭାଇମାନେ ତାଙ୍କୁ ଆଇଡେଣ୍ଟିଫାଇ କରିପାରିବେ ଏବଂ ଲୋକମାନଙ୍କ ମଧ୍ୟ ସେହି ଉପରେ ସଚେତନତା କରାଯାଇପାରିବ ତା ଉପରେ ମଧ୍ୟ ଆମେ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଏଇ ଦ୍ୱାରା ଆମେ ଗୋଟେ ବୁକ୍ ପବ୍ଲିଶ୍ କରିବା ପାଇଁ ମଧ୍ୟ ଆମେ ସ୍ଥିର କରାଯାଇଅଛି। ସାପ ଯଦି ଆପଣଙ୍କର କୌଣସି ଆମର ପ୍ରାୟ ଯେପରି ନାଗ ରଣା କିମ୍ବା ଚିଟି ସାପ କିମ୍ବା ବଡ଼ା ସାପ ଯଦି ଆପଣମାନଙ୍କୁ ଯଦି କାମୁଡ଼ୁଛି ତେବେ ତୁରନ୍ତ ଆପଣ ବିଳମ୍ବ ନ କରିକି ନିକଟସ୍ଥ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାନ୍ତୁ ଯେଉଁଥିରେ କି ଆମର ଆଣ୍ଟି ସ୍ନେକ୍ ଭେନମ୍ ତାଙ୍କୁ ଦିଆଯାଇ ତାଙ୍କର ଜୀବନ ରକ୍ଷା କରାଯାଇପାରିବ ଏବଂ ଯାହା ଆମର ଭ୍ରାନ୍ତ ଧାରଣା ରହୁଛି ଯେ ଆପଣ ଟର୍ନିକେଟ୍ ଦ୍ୱାରା ତା'ର ହାତ ଯେଉଁ କାମୁଡ଼ିଯିବା ଜାଗାରେ ତାକୁ ବାନ୍ଧିକି ରଖିବେ ଏବଂ ତାକୁ ଅନ୍ୟ କୌଣସି ଲୋକାଲ ଆୟୁର୍ବେଦିକ ମେଡ଼ିସିନ୍ କ'ଣ ଦେବେ ସେହିଭଳିଆ ଭ୍ରାନ୍ତ ଧାରଣାରୁ ନିବୃତ୍ତ ରୁହନ୍ତୁ। ଏବେ କେବଳ ଗୋଟେ ହିଁ WHO ଆମର ତାର ଗାଇଡ଼ଲାଇନ୍ସ ଦିଆହେଇଛି ଯେଉଁଥିରେ କି ଆମେ ତାଙ୍କୁ ତୁରନ୍ତ ହସ୍ପିଟାଲାଇଜେସନ୍ କରୁଛୁ ଏବଂ ଆଣ୍ଟି ସ୍ନେକ୍ ଭେନମ୍ ଦ୍ୱାରା ହିଁ ତାଙ୍କର ଚିକିତ୍ସା କରାହେଉଛି ଏବଂ ସାପ ଯଦି ଘରକୁ ନ ଆସିବା ପାଇଁ ଆପଣମାନେ ନିଜ ଘରଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଅଗଣାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ କାହିଁକିନା ସାପ ଯଦି ଆପଣଙ୍କର ଘରକୁ ଆସୁଛି ତେବେ ସେ କୌଣସି ସାପ କିମ୍ବା ବେଙ୍ଗ କିମ୍ବା ମୂଷାକୁ ମଧ୍ୟ ଭକ୍ଷଣ କରିବା ପାଇଁ ମଧ୍ୟ ଆସିଥାଏ ତେଣୁ ଆପଣମାନେ ଯଦି ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ତେଣୁ ସାପ ଆପଣଙ୍କ ଘରକୁ ଆସିବ ନାହିଁ। ମୁଁ ଚନ୍ଦନ ଜାନୀ, ବେସିକାଲି ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ। ଆଉ ମୁଁ ହଁ ୱାର୍ଲଡ ସ୍ନେକ୍ ଡେ ଯେଉଁଟା ପାଳନ କରାଯାଉଛି ଏଇଟା ଭଲ ଗୋଟେ ଦିବସ, ବଟ୍ ଏଠି ସାପ ବିଷୟରେ ଆମେ କିଛି ଜାଣିବା କଥା ଦରକାର। ସାପ ଯେତେବେଳେ ଆମେ ଛୁଆ ଥାଉ କି ଏନି ଗୋଟେ ଲେମ୍ୟାନ୍କୁ ଏବେ ସାପ ବିଷୟରେ କହିବେ ସେ ଫାଷ୍ଟରେ ସେ ଡରିଯିବ। ଆଉ ସାପ ମାନେ ହେଉଛି ନାଗ ସାପ ବୋଲି ମନକୁ ଆସେ, କିନ୍ତୁ ସବୁ ସାପ ବିଷାକ୍ତ ନଥାଏ। ଆଉ ସାପର ଏନ୍ଭାଇରୋମେଣ୍ଟାଲ ଆଉ ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ବହୁତ ଥାଏ। ସାପ ଆମର ଶତ୍ରୁ ନାହିଁ, ସାପ ଆମର ମିତ୍ର ଥାଏ। କାହିଁକି ଗୋଟେ ସାପ ତା ନିଜ ଜୀବନସାରା ଯେତେ ମୂଷା ଖାଏ, ଅଦରୱାଇଜ୍ ସେତିକି ମୂଷା ମରିନଥିଲେ କେତେଗୁଡ଼ା ଗ୍ରେନ୍ ନଷ୍ଟ ହୋଇଥାନ୍ତା, କେତେ ଧାନ କେତେ ଇଏ ନଷ୍ଟ ହୋଇଥାନ୍ତା। ସେ ଇକୋଲୋଜିକାଲ ବାଲାନ୍ସଟା ମେଣ୍ଟେନ୍ କରିବା ପାଇଁ ସାପର ବହୁତ ବଡ଼ ଭୂମିକା ଥାଏ। ନମ୍ବର ୱାନ୍,
ନମ୍ବର ଟୁ ହେଉଛି ୱାର୍ଲଡ ସ୍ନେକ୍ ଡେରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେତେ ରେସ୍କ୍ୟୁଅର୍ ଭାଇମାନେ ନିଜ ନିଜର କେୟାର୍ ନିଅନ୍ତୁ, ବହୁତ ମାନେ ଉତ୍ସାହିତ ହୋଇକି ସାପକୁ ମିସ୍ ହ୍ୟାଣ୍ଡେଲ୍ କରି ବାଇଟ୍ ନ ଖାଆନ୍ତୁ, ଯେତିକି ସେଫ୍ଟି ମେଜର୍ସ ନେବା କଥା ସେମାନେ ନିଅନ୍ତୁ। ଥାର୍ଡଲି, ଆପଣ ଘର ମନସୁନରେ ଯେତେବେଳେ ସାପ ମାନେ ତାର ଘର ଗୁଡ଼ାକ ତାର ମାନେ ଜମିରେ ଯେତେବେଳେ ଥାଏ ସେ ପାଣି ଭର୍ତ୍ତି ହୋଇଯାଏ, ସେମାନେ ହ୍ୟୁମେନ୍ ହେବିଟେସନ୍କୁ ଆସିଯାଆନ୍ତି। ହ୍ୟୁମେନ୍ ହେବିଟେସନ୍କୁ ଆସିଲେ ସେମାନେ ଗୋଟେ କନଫ୍ଲିକ୍ଟ କି କାମୁଡ଼ା ଖାଆନ୍ତି କି ମରିଯାଆନ୍ତି, ସେଇଟା ଗୋଟେ ମେନ୍ ଏନିମାଲ୍ କନଫ୍ଲିକ୍ଟକୁ ଇନକ୍ଲୁଡ଼ କରେ। ତ ଆପଣ ଘର ଦ୍ୱାର ସଫା ରଖନ୍ତୁ, ଆଉ କିଛି କିଛି ପଦକ୍ଷେପ ନିଅନ୍ତୁ, ଯେମିତିକି ଘରରେ ବ୍ଲାକ୍ ଫିନାଇଲ୍ ପକାଇବେ କି ବ୍ଲିଚିଂ ପାଉଡ଼ର ପକାଇବେ, ତାକି ପୋକ ମାଛି ନ ଆସନ୍ତୁ। ଆଉ ପୋକ ମାଛିକୁ ଫଲୋ କରି ବେଙ୍ଗ କି ମୂଷା ନ ଆସୁ, ଆଉ ବେଙ୍ଗ ମୂଷା ରହିଲେ ହିଁ ସାପ ଆପଣଙ୍କ ଘରକୁ ଆସିବେ। ସେଇଟା ମଧ୍ୟ ସାପ କାମୁଡ଼ାରେ ମଧ୍ୟ ମରିଯାଉଛନ୍ତି, ଆର ପ୍ରତିକାର ଏବଂ ଆଗାମୀ ପଦକ୍ଷେପ କାମ। ଆଚ୍ଛା, ସାପ କାମୁଡ଼ାରେ ମରନ୍ତି ମାନେ ଦୁଇଟା ଜିନିଷ ପାଇଁ, ଗୋଟେ ହେଉଛି ରଙ୍ଗ ଆଇଡେଣ୍ଟିଫିକେସନ୍, ଆଉ ଗୋଟେ ଜିନିଷ ହେଉଛି ଯେଉଁମାନେ ଗୁଣି ଗାରିଡ଼ିରେ ମାନେ ବିଶ୍ୱାସ ରଖନ୍ତି, ମନ୍ଦିରକୁ ନେଇଯାଆନ୍ତି। ଶୁଣନ୍ତୁ, ଭେନମସ୍ ସ୍ନେକ୍ ଯେତେବେଳେ ଆପଣଙ୍କୁ ବାଇଟ୍ କରୁଛି, ଆଣ୍ଟିଭେନମ୍ ନଦେଲେ ସେ ଲୋକ କେବେ ବି ବଞ୍ଚିବାର ଚାନ୍ସେସ୍ ନଥାଏ। ବଟ୍ ଯେମିତିକି ମୁଁ କହିଲି କି ସବୁ ଭେନମସ୍ ସ୍ନେକ୍ ଯେତେବେଳେ ବାଇଟ୍ କରୁଛି ସେତେବେଳେ ୱେଟ୍ ବାଇଟ୍ ହୋଇନଥାଏ, ଯେତେବେଳେ କେତେବେଳେ କେତେବେଳେ କ'ଣ ହୁଏ ଡ୍ରାଇ ବାଇଟ୍ ହୋଇଯାଏ। ଡ୍ରାଇ ବାଇଟ୍ ହେଲେ କ'ଣ ହେବ, ସାପଟା ନାଗ ସାପଟା ଆପଣଙ୍କୁ କାମୁଡ଼ିଥିବ କିନ୍ତୁ ବିଷ ଛାଡ଼ିନଥିବ, ସେ କେସ୍ରେ ହୁଏତ ଗୁଣିଗାରିରୁ ମାନେ କି ମନ୍ଦିରକୁ ନେଲେ ବଞ୍ଚିପାରନ୍ତି। ବଟ୍ ଗୋଟେ ଥର ଯଦି ଭେନମ୍ ଆପଣଙ୍କର ଇଏକୁ ଆପଣ ଭେନ୍ ସିଷ୍ଟମ୍କୁ ଗଲା, ତ ଆପଣ ଆଣ୍ଟିଭେନମ୍ ହିଁ ବଞ୍ଚାଇ ପାରିବ। ତ ଏଇ ସତର୍କତା ଟିକେ ଟିକେ ମାନେ ଆୱେର୍ନେସ୍ ପ୍ରୋଗ୍ରାମ୍ ଏଇଗୁଡ଼ା ସବୁ ଜରୁରୀ ଅଛି। ପ୍ଲସ୍ ଆଟ୍ ଦ ସେମ୍ ଟାଇମ୍ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଗୁଣି ଗାରେଡ଼ି ଏ ଯେଉଁ ଅନ୍ଧବିଶ୍ୱାସ ଅଛି ସେଇଟାକୁ ଆପଣ ଏଭଏଡ୍ କରନ୍ତୁ। ଆଉ ସାପ କାମୁଡ଼ିଲେ ପ୍ରେସର୍ ଇମୋବିଲାଇଜେସନ୍ ଟେକ୍ନିକ୍ ଯେଉଁଟା ଅଛି, ଯେମିତି କହିଲି ମାନେ ଟର୍ନିକେଟ୍ ଦିଅନ୍ତିନି, ଯେତେ ଶୀଘ୍ର ହୋଇପାରେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।